ବକ୍ରତୁଣ୍ଡ ମହାକାୟ, ସୂର୍ଯ୍ୟ କୋଟି ସମ ପ୍ରଭୁ, ନିର୍ବିଘ୍ନ କୁରୁମେ ଦେବ, ସର୍ବକାର୍ଯ୍ୟେଷୁ ସର୍ବଦା। ନମସ୍କାର, ବାଟେ ଘାଟେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବାଲେଶ୍ୱର ଜିଲ୍ଲା ହେଉଛି କଳାର ମାଟି। ଅନେକ କଳାକାର ଏଇ ବାଲେଶ୍ୱର ଜିଲ୍ଲାରୁ ସୃଷ୍ଟି ହେଇଛନ୍ତି। ଫିଲ୍ମ ହଉ କିମ୍ବା ଯାତ୍ରା ଦୁନିଆ ହଉ, ସବୁ କ୍ଷେତ୍ରରେ ବାଲେଶ୍ୱର କଳାକାରଙ୍କର ପତିଆରା ଜାରି ରହିଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଅଞ୍ଚଳରେ ଗଢ଼ି ଉଠିଛି କିଛି ଯାତ୍ରା ଅନୁଷ୍ଠାନ। ସେ ଯାତ୍ରା ଅନୁଷ୍ଠାନ ଭିତରୁ ନୂତନ ଯାତ୍ରା ଅନୁଷ୍ଠାନ ମଧ୍ୟ କିଛି ଅଛି, ଯୋଉଟାକି ଏବେ କରି ଗଢ଼ି ଉଠିଛି। ସେଇଭଳି କିଛି ଯାତ୍ରା ଅନୁଷ୍ଠାନ ଆମ ବାହାନଗା ବ୍ଲକରେ ଅଛି, ନୂତନ କରି ଗଢ଼ିବାକୁ ଯାଉଛି। ବାଲେଶ୍ୱରର ଜିଲ୍ଲାର ବାହାନଗା ବ୍ଲକ ଅନ୍ତର୍ଗତ ଖରାଶାଳପୁର ଗ୍ରାମରେ ଏକ ନୂତନ ଯାତ୍ରା ଅନୁଷ୍ଠାନ ଗଢ଼ିବାକୁ ଯାଉଛି। ସେଇ ଯାତ୍ରା ଅନୁଷ୍ଠାନ ଯୋଉଠି ଗଢ଼ି ଉଠିଛି, ସେଇ ସ୍ଥାନରେ ଆମେ ଆଜି ଅଛୁ, କାରଣ ଆଜି ତାଙ୍କର ଶୁଭ ମୁହୂର୍ତ୍ତ। ଆଜିଠାରୁ ତାଙ୍କର ରିହର୍ସାଲ ଆରମ୍ଭ ହେବ। ତେଣୁ ଏହି ପରିପ୍ରେକ୍ଷୀରେ ସେଇ ଅନୁଷ୍ଠାନର ଯିଏ ମୁଖ୍ୟ ଅଛନ୍ତି, ତାଙ୍କ ସହିତ ଟିକେ ଆମେ ସାକ୍ଷାତ କରିବା ଏବଂ କଥା ହେବା ଏ ବାବଦରେ। ଆଜ୍ଞା, ନମସ୍କାର। ନମସ୍କାର। ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ। ମୁଁ ଶ୍ରୀ ଗୟାଧର ମହାଳିକ, ସାକ୍ଷୀନ ଖରସାପୁର, ପୋଷ୍ଟ ଖରସାପୁର, ଜିଲ୍ଲା ବାଲେଶ୍ୱର, ଭାୟା ଅନନ୍ତପୁର। ଆଚ୍ଛା, ଆପଣ ମୁଁ ଯୋଉ ଏଇ ଅନୁଷ୍ଠାନଟି କରିଛନ୍ତି, ଅନୁଷ୍ଠାନ, ଯାତ୍ରା ଅନୁଷ୍ଠାନଟି ନାଁ କଣ କହିପାରିବେ? ମା ଦୁର୍ଗା ଲୋକନାଟ୍ୟ। ମା ଦୁର୍ଗା ଲୋକନାଟ୍ୟ। ଆଚ୍ଛା, ଏଇ ଯାତ୍ରା ଅନୁଷ୍ଠାନ ଏବେ ନୂଆ କରି ହେଲା ନା ଆଗରୁ ଥିଲା ଆପଣଙ୍କର? ଆଗରୁ ଥିଲା ଗାୟତ୍ରୀ ଗଣନାଟ୍ୟ। ବର୍ତ୍ତମାନ ପାର୍ଟି ଚେଞ୍ଜ କରିକି ନା ବର୍ତ୍ତମାନ ମା ଦୁର୍ଗା ଲୋକନାଟ୍ୟ କରାହେଇଛି। ମା ଦୁର୍ଗା ଲୋକନାଟ୍ୟ। ଲୋକନାଟ୍ୟ। ଆଗରୁ ଆପଣଙ୍କର ଗୋଟେ ସଂସ୍ଥା ଥିଲା, ନାଟ୍ୟ ସଂସ୍ଥା। ଗାୟତ୍ରୀ ଗଣନାଟ୍ୟ ଥିଲା। କେତେ ବର୍ଷ ଥିଲା, ଚାଲିଥିଲା ଏଟା? 7-8 ବର୍ଷ ଚାଲିଛି। ଆଚ୍ଛା, ତାପରେ ବନ୍ଦ ହେଇଯାଇଛି। ହୁଁ। ଆଉ ଗୋଟେ ନୂଆ ଅନୁଷ୍ଠାନ ଆପଣ କରିବା ପାଇଁ ଯାଉଛନ୍ତି। ହୁଁ। ଆଚ୍ଛା, ଚଳିତ ବର୍ଷ 2024ରେ ଏଇ ନାଟକ ଷ୍ଟାର୍ଟ ହବ? ହୁଁ। ଆଚ୍ଛା, ଆପଣ କେତୋଟି ନାଟକ ଏ ବର୍ଷ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି? ତିନୋଟି ନାଟକ ହବ। ତିନୋଟି ନାଟକ। ହୁଁ। ନାଟକର ନାଁ କହିପାରିବେ ଆପଣ? ନାଟକ ନାଁ ଗୋଟେ ଶବ ପିନ୍ଧାଇଛି ଶଙ୍ଖା ସିନ୍ଦୁର। ଆଉ ଗୋଟେ ଆମର ନୂଆ ନାଟକ ଆସିନି, ସେଟା ଆସିଲା ପରେ ଏଟା ସିଲେକ୍ଟ ହବ। ଆଚ୍ଛା, ଦୁଇଟି ନାଟକ ଆପଣଙ୍କର ଫାଇନାଲ ହେଇସାରିଛି। ହୁଁ। ରିହର୍ସାଲ ଷ୍ଟାର୍ଟ ହେଲାଣି କି ହେଇନି? ରିହର୍ସାଲ ଆସନ୍ତା ସୋମବାର ଠାରୁ ଆରମ୍ଭ ହବ। ଏଇ ଯୋଉ ସୋମବାର ଆସୁଛି? ଆସୁଛି ଯେ ସୋମବାର। ଆଚ୍ଛା, ଆପଣ ଦୁଇଟି ନାଟକ ପାଇଁ କଣ ଆର୍ଟିଷ୍ଟ ସବୁ ଫିଲ୍ଅପ୍ ହେଇଗଲେଣି ନା ଆର୍ଟିଷ୍ଟ ଆବଶ୍ୟକ ଆଉ? କିଛି ଆବଶ୍ୟକ ଅଛନ୍ତି ଆମର ଆର୍ଟିଷ୍ଟ। ଆଉ କଣ ଲେଡି ଆର୍ଟିଷ୍ଟ? ଲେଡିଜ, ଲେଡିଜ ଅଛନ୍ତି ତିନି ଜଣ ଆମର ଦରକାର। ଆଉ ବାକି ଆମର ଭିଲିଆନ ଗୋଟିଏ ଦରକାର, ସାଇଟ୍ ଭିଲିଆନ ଗୋଟେ ଦରକାର, ତାପରେ ଫାଦର ରୋଲ ଗୋଟେ ଦରକାର। ଏମିତି ଏତିକି ହେଲେ ଆମର ଆଡଜଷ୍ଟ ହେଇଯିବ। ଏତିକି ହେଲେ ଆପଣ ହେଇଯିବ। ଆ ପାଇଁ ଅଡିସନ ବ୍ୟବସ୍ଥା, ଯୋଉ ଆର୍ଟିଷ୍ଟ ମାନଙ୍କର ଆବଶ୍ୟକ ଆପଣଙ୍କର, ସେମାନଙ୍କ ପାଇଁ ଅଡିସନ ବ୍ୟବସ୍ଥା କିଛି ଅଛି କି? ନା କେମିତି କଣ ଆର୍ଟିଷ୍ଟ ନେବେ ଆପଣ? ଆର୍ଟିଷ୍ଟ କି ଆମର ସେ କଣ୍ଡିସନ କରାହେଇଛି ଯେ ସେମାନେ ଆସିବେ, ରିହର୍ସାଲ ଯୋଗ ଦେବେ, ଦେଲା ପରେ ଏଗ୍ରିମେଣ୍ଟ କରି ତାଙ୍କୁ କିଛି ପଇସା ଆଡଭାନ୍ସ ଦିଆଯିବ। ଯୋଉ ଆର୍ଟିଷ୍ଟ ମାନଙ୍କ ଅଭିନୟ ଆପଣଙ୍କୁ ପସନ୍ଦ ଲାଗିବ, ସେମାନଙ୍କୁ ଆଡଭାନ୍ସ ଆଡଭାନ୍ସ ଦିଆଯିବ। ସେଇଠି ଦେଇଦେବେ। ହୁଁ। ଆଚ୍ଛା, ଏଇଟା ଗୋଟିଏ ବର୍ଷ ଏଗ୍ରିମେଣ୍ଟ ହବ ଆପଣ? ହୁଁ, ଗୋଟେ ବର୍ଷ ପାଇଁ ଏଗ୍ରିମେଣ୍ଟ ହବ। ଆଚ୍ଛା, 2024 ଜାନୁଆରୀ ଭିତରେ ଆପଣଙ୍କ ପାର୍ଟି ଦୋଳ ପୂର୍ଣ୍ଣିମା ପୂର୍ବରୁ ରେଡି ହେଇଯିବ ବୋଲି ଆପଣ ଭାବୁଛନ୍ତି ନା ଜାଗର ଭିତରେ ବାହାରିବେ? ଶିବରାତ୍ରି ଆମର ପାର୍ଟି ବାହାରିବା ପାଇଁ ଆମେ ଶିବରାତ୍ରିକୁ ପ୍ରଥମ ନାଟକ ଆପଣ ପରିବେଷଣ କରିବା ପାଇଁ ପରିବେଷଣ କରିବା ପାଇଁ ଆରମ୍ଭ କରୁଛୁ। ଆଚ୍ଛା, ହଉ। ଆପଣ କୁହନ୍ତୁ, ଏଥିରେ ଆପଣଙ୍କର ଡ୍ୟାନ୍ସ ଗ୍ରୁପ ସେମିତି କଣ ପ୍ରସ୍ତୁତ ହେଇସାରିଛି ନା ନାଇଁ? ହଁ, ଡ୍ୟାନ୍ସ ଗ୍ରୁପ ପ୍ରସ୍ତୁତ ହେଇଛି ଆମର। ସେଟା ବରିପଦାର ସେ ଡ୍ୟାନ୍ସ ଗ୍ରୁପଟା ଟୋଟାଲ ସେମାନେ ଆସିବେ। ଆଚ୍ଛା, ଲେଡିଜ ଆର୍ଟିଷ୍ଟ କୋଉଠୁ ଆସୁଛନ୍ତି ଲେଡିଜ ମାନେ ସବୁ? ଲେଡିଜ ଆମର ଆସୁଛନ୍ତି, ବଡ଼ଗାଁରୁ କିଛି ଆସୁଛନ୍ତି, ଆମର ବିଷ୍ଣୁପୁରରୁ କିଛି ଆସୁଛନ୍ତି। ବାକି ଆଉ ଯେ ଲେଡିଜ ଆସିବା କଥା, ସେମାନେ ଯୋଗାଯୋଗ ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ କଣ୍ଟାକ୍ଟ ହେଇପାରିନାହିଁ। ଯା, ଆଜ୍ଞା। ମୋ ନାଁ କମଳାକାନ୍ତ ବେହେରା। ମୁଁ ଏଥିରେ ସହ ସମ୍ପାଦକ ଭଳିଆ କାମ କରୁଛି। ଆମର ମୁଖ୍ୟ ହେଉଛି ଗୟାଧର ମହାଳିକ। ଆମର ପାର୍ଟିଟା ନୂଆ ଏବେ ଷ୍ଟାର୍ଟ କରୁଛୁ, ମା ଦୁର୍ଗା ଲୋକନାଟ୍ୟ। ଆଗରୁ ଥିଲା, ତେଣୁ ଟିକେ ବନ୍ଦ ହେଇଯାଇଥିଲା, ଟିକେ ବିଶୃଙ୍ଖଳା ହେଇଗଲା, ବନ୍ଦ ହେଇଥିଲା। ଏବେ ଆମେ ଷ୍ଟାର୍ଟ କରୁଛୁ ଯିଏକି ଆସନ୍ତା ସୋମବାର ସୁଦ୍ଧା ଆମେ ରିହର୍ସାଲ ଆରମ୍ଭ କରିବୁ। ଆମର କିଛି କଳାକାର ବି ଆବଶ୍ୟକ, କଳାକାର ଆବଶ୍ୟକ କିଛି। ତେଣୁ ଲେଡିସ୍ ଆଉ ଜେଣ୍ଟସ କଳାକାର କିଛି ଲେଡିଜ ଆବଶ୍ୟକ। କେତେ ଜଣ ଆବଶ୍ୟକ ଆପଣ? ଲେଡିସ୍ ଆଉ ତିନି ଜଣ ଆବଶ୍ୟକ। ଆମର ଦୁଇ ଜଣ, ଚାରି ଜଣ ହେଇଯାଇଛନ୍ତି। କିଛି ଭୂମିକା ସେମିତି ଅଛି କି, ଏଇ ରୋଲ ପାଇଁ ଆବଶ୍ୟକ, ସେମିତି କିଛି ଅଛି କି ନା? ନା, ଆମେ ଦେଖିକି ଆପଣ ଡିସାଇଡ୍ ହଁ, ଦେଖିକି ଆମେ ଅଭିନୟ ଦେଖି ସାରିଲା ପରେ। ଅଭିନୟ ଦେଖି ସାରିଲା ପରେ ଆମେ ତାକୁ ସିଲେକ୍ସନ କରିବୁ। ତେଣୁ ଆମେ ଆଗରୁ ତ କିଛି କହିବୁନି, ପିଲା ଦେଖିକି ଆଉ ରୁଲ ଦେବୁ ଆଉ ସିଲେକ୍ସନ କରିବୁ ଆଉ। ନିଜକୁ କଳାକାର ରୂପେ ପ୍ରତିଷ୍ଠିତ କରିବା ପାଇଁ ତାହେଲେ ଏ ଅନୁଷ୍ଠାନ ସହିତ ଆସି ସହଯୋଗ କରନ୍ତୁ ଏବଂ ଏଇ ଅନୁଷ୍ଠାନରେ ଆସି ପହଞ୍ଚନ୍ତୁ। ଦର୍ଶକ ବନ୍ଧୁ, କେହି ଡାଇରେକ୍ଟ ବଡ଼ କଳାକାର ହେଇନଥାଏ, ଛୋଟ ଅନୁଷ୍ଠାନରୁ ବଡ଼ ଅନୁଷ୍ଠାନ ହେଇଥାଏ। ତେଣୁ ଏଇ ଯୋଉ ନୂତନ ଅନୁଷ୍ଠାନ ଗଢୁଛି, ଗଢି ଉଠୁଛି, ଗୋଟେ ବଡ଼ ଅନୁଷ୍ଠାନ ଗଢିବା ପଛରେ ଗୋଟେ ଛୋଟ ଅନୁଷ୍ଠାନର ହାତ ଥାଏ। ତେଣୁ ଗୋଟେ ଛୋଟ ଯାତ୍ରା ଅନୁଷ୍ଠାନକୁ ଯଦି ଆମେ ସହଯୋଗର ହାତ ନ ବଢେଇବା, ତାହେଲେ ଏ କଳାକାର କେବେ ବି ସୃଷ୍ଟି ହେଇପାରିବନି କି ଏ କଳା କେବେ ଶୀର୍ଷକୁ ଯାଇପାରିବନି। ତେଣୁ ଗାଁରେ ଯଦି ଯାତ୍ରା ନ ହଉଥାନ୍ତା, ଯାତ୍ରା ଅନୁଷ୍ଠାନ ନଥାନ୍ତା, ହୁଏତ ଆଜି ବଡ଼ ଯାତ୍ରା ପାର୍ଟିର ଗନ୍ଧ ବାସ୍ନା ଆପଣ ପାଇପାରନ୍ତେ ନାହିଁ କି ବଡ଼ ଯାତ୍ରା ପାର୍ଟି ଦେଖିପାରନ୍ତେ ନାହିଁ। ବଡ଼ ଯାତ୍ରା ପାର୍ଟିରେ ଯୋଉ କଳାକାର ମାନେ ଆଜି ସୃଷ୍ଟି ହେଇଛନ୍ତି, ତାଙ୍କ ପଛରେ ଏଇଭଳି କ୍ଷୁଦ୍ର ଅନୁଷ୍ଠାନ, ଗାଁରେ ଗଢି ଉଠିଥିବା କିଛି ଯାତ୍ରା ଅନୁଷ୍ଠାନ ପାଇଁ ଆଜି ବଡ଼ ଯାତ୍ରା ପାର୍ଟି ସୃଷ୍ଟି ହେଇପାରିଛି। ତେଣୁ ଦର୍ଶକ ବନ୍ଧୁ, ଗାଁ ଅନୁଷ୍ଠାନକୁ ବେଖାତିରି ନ କରି ଗାଁରେ ଯେକୌଣସି ଅନୁଷ୍ଠାନ ଗଢି ଉଠୁଛି ଅଭିନୟ ଜଗତ ପାଇଁ, ଅଭିନୟକୁ ବୃଦ୍ଧି କରିବା ପାଇଁ, ଅଭିନୟକୁ ଦକ୍ଷତା କରି ଦେଖେଇବା ପାଇଁ ଯେଉଁ ସୁଯୋଗ ଗାଁ ପିଲାମାନଙ୍କୁ ମିଳୁଛି, ତେଣୁ ସେଥିରେ ସଦୁପଯୋଗ କରିବା, ଦୁରୁପଯୋଗ କରିବା ନାହିଁ। ସମସ୍ତ ଯୁବପିଢ଼ି ମାନଙ୍କୁ ଅନୁରୋଧ କରିବି, ଯେଉଁମାନେ କି ଅଭିନୟ ପ୍ରତି ଦୁର୍ବଳତା ଅଛି, ସମସ୍ତେ ବହୁ ସଂଖ୍ୟାରେ ଆସନ୍ତୁ ଏବଂ ଆମ ବାହାନଗା ବ୍ଲକର ଖରାଶାଳପୁର ପଞ୍ଚାୟତର ଖରାଶାଳପୁର ଗ୍ରାମରେ ଗଢ଼ି ଉଠୁଥିବା ଏହି ଯାତ୍ରା ଅନୁଷ୍ଠାନକୁ ସହଯୋଗ କରନ୍ତୁ ଏବଂ ଅଭିନୟ କରନ୍ତୁ ଏବଂ ନିଜର ପ୍ରତିଭାକୁ ପ୍ରଦର୍ଶନ କରାନ୍ତୁ। ବାଟଘାଟ କାର୍ଯ୍ୟକ୍ରମ ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।